Hello friends, welcome to back my channel. ମୁଁ ଆଜି ଜଲ୍ଦି ଡ୍ୟୁଟିରେ ପଳେଇ ଆସିଲି ହାଫ୍ ଡେରେ। କାହିଁକି ଆପଣମାନେ ଜାଣିଛନ୍ତି କି? କାହିଁକି ନା ଆଜି ମୋ ମାଇଙ୍କର ଦେହ ଭଲ ନଥିଲା, ସେଥିଲାଗି। ଘରକୁ ପଳେଇ ଆସିକି ପହଞ୍ଚିକି ଡ୍ରେସ୍ ପାଲଟି ଦେଲି। ତାପରେ ଆମର ଟାଇମିଂ ପାଣି ଆସେ, ପାଣି ଭରିବା ପାଇଁ ପଳେଇ ଆସିଲି। ପାଣି ଭରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ପାଣି ଭରା ସରିଗଲା। ତାପରେ ପଳେଇ ଆସିଲି ଭଗବାନଙ୍କୁ ଧୂପ ଦେବା ପାଇଁ। ଭଗବାନଙ୍କ ପୂଜା ହେଇଗଲା, ଭାତ ବସେଇଦେଲି। ପଳେଇ ଆସିଲି ମସଲା ବାଟିବା ପାଇଁ। ମସଲା ବାଟିଲା ଟାଇମରେ ଦେଖନ୍ତୁ, କାଟି କୁଟିକି ଧୋଇ ଦେଇକି ସବୁ ତ ମୁଁ ରଖିଦେଇଥିଲି। ତାପରେ ଆମର ଆଜି ସୋୟାବିନ୍ ତରକାରୀ କରିବାର ଥିଲା। ଆଉ ମୁଁ ତ ଯେମିତି ତରକାରୀ କରେ, ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନେ ଖାଇଲେ ପାଗଳ ହେଇଯିବେ। ତାପରେ ମୋର ଭାତ ଫୁଟିଲାଣି ସାଙ୍ଗମାନେ, ଦେଖନ୍ତୁ। ତାପରେ ମୁଁ ସୋୟାବିନ୍, ଆଳୁ ଭାଜି ଭୁଜିକି ସବୁ କାଟି ଦେଇଥିଲି। ତାପରେ ତେଲ, ଜିରା, ତେଜପତ୍ର, ପିଆଜ, ଟମାଟୋ ଦେଇକି କଷି ପକେଇଲି। ତାପରେ ଆପଣମାନଙ୍କୁ ମସଲା ଢାଳିବା ଟାଇମର ଫଟୋଟା, ଭିଡ଼ିଓଟା ଦେଖେଇନି, କାହିଁକି ନା ମୁଁ ସେ ଟାଇମରେ ଅଲଗା କାମରେ ବିଜି ଥିଲି। ସେଥିଲାଗି ମୁଁ ଭିଡ଼ିଓ କରିପାରିନଥିଲି, କାହିଁକି ନା ମୋ ମାମୁଁ ଜଳଖିଆ ନେଇକି ଆସିଥିଲେ ଆଉ ମୁଁ ଖାଇବାରେ ବହୁତ ବିଜି ଥିଲି। ତାପରେ ଦେଖନ୍ତୁ ମାନେ, ମୁଁ କଷି କାସି ଦେଲି। କଷି କାସି ସାରିଲା ପରେ ଟୋପିଏ ପାଣି ଦେଇଦେଲି, ଯେହେତୁ ଆମର ପାଣି ଦରକାର ନଥିଲା ତରକାରୀରେ। ତାପରେ ମୁଁ ପଳେଇ ଆସିଲି ରୁଟି କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି କେବେ ଏମିତି ରୁଟି କରିନଥିବେ, ଯେମିତି ମୁଁ ରୁଟି କରିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖା ହବ।